ଯେମିତି ଅଧିକ ମୋଟା ଥିଲେ ଲୋକମାନେ ମୋଟାପଣକୁ ନେଇ କିଛି ମଜାକ ଉଡ଼ାଇଥାନ୍ତି, ସେମିତି ଅଧିକ ପତଳା ଥିଲେ ଲୋକମାନେ ପତଳାପଣକୁ ନେଇ ବିଭିନ୍ନ ପ୍ରକାର ଚିଡ଼େଇଥାନ୍ତି। କିନ୍ତୁ ଏଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। କିଛି ଘରୋଇ ଉପାୟ ଅବଲମ୍ବନ କରି ଏହାର ସମାଧାନ କରିପାରିବେ। ଓଜନ ବଢ଼ାଇବାକୁ ହେଲେ ସବୁଠାରୁ ସହଜ ଉପାୟ ହେଉଛି ପ୍ରତିଦିନ କିଛିଟା କଦଳୀ ଖାଇବାରେ ସାମିଲ କରିବେ। ପ୍ରତିଦିନ 2ରୁ 3ଟା କଦଳୀ ଖାଇବାରେ ସାମିଲ କଲେ ବହୁତ ଶୀଘ୍ର ଆପଣଙ୍କର ଓଜନ ବଢ଼ିଥାଏ। ଏହା କେବଳ ଓଜନ ବଢ଼ାଇବାରେ ନୁହଁ, ଶରୀରରେ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହାକୁ କ୍ଷୀର ସହ ମିଶାଇ ସେବନ କରିପାରିବେ, ଯାହାଦ୍ୱାରା ଅଧିକ ଲାଭ ମିଳିଥାଏ। କଦଳୀକୁ ସକାଳେ ଖାଲି ପେଟରେ ଖାଇବେ ନାହିଁ, କିଛି ଜଳଖିଆ କରିସାରିବା ପରେ ଖାଇବେ। ରାତ୍ରିରେ କଦଳୀ ଖାଇବେ ନାହିଁ। ତାପରେ ଉପାୟ ନମ୍ବର 2, ବାଦାମ। ପ୍ରତିଦିନ କିଛି ପରିମାଣରେ ବାଦାମ ସେବନ କରିବା ଦ୍ୱାରା ମଧ୍ୟ ବହୁ ପରିମାଣର ଓଜନ ବଢ଼ିଥାଏ। ରାତ୍ରିରେ ଶୋଇବା ପୂର୍ବରୁ 2ରୁ 3ଟା ବାଦାମ ପାଣିରେ ଭିଜାଇକି ରଖି ସକାଳେ କ୍ଷୀର ସହିତ ଖାଇପାରିବେ, ଯାହାଦ୍ୱାରା ଓଜନ ବଢ଼ାଇବାରେ ହେଲ୍ପଫୁଲ୍ ହୋଇଥାଏ। ତାପରେ ଆସିଲା କିସମିସ୍। ପ୍ରତିଦିନ ଦିନସାରା ଗୋଟାଏ ମୁଠା କିସମିସ୍ ଖାଇବା ଦ୍ୱାରା ମଧ୍ୟ ବହୁ ପରିମାଣର ଓଜନ ବଢ଼ିଥାଏ। ଏହାକୁ ରାତ୍ରିରେ ଭିଜାଇ ସକାଳେ ଖାଇପାରିବେ। ତାପରେ ଆସିଲା ଅଣ୍ଡା। ଅଣ୍ଡା ପୁଷ୍ଟିସାର ଓ କ୍ୟାଲୋରି ବହୁ ପରିମାଣର ଥାଏ, ଯାହାକି ଓଜନ ବଢ଼ାଇବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଅଣ୍ଡାକୁ ସ୍ପ୍ରେ କରି କିମ୍ବା ସିଝାଇକି ଖାଇପାରିବେ। କଞ୍ଚା ଅଣ୍ଡା ଏମିତି ବିଲକୁଲ ବି ଖାଇବେ ନାହିଁ। ଏମିତି କଞ୍ଚା ଅଣ୍ଡା ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ବହୁତ ପରିମାଣରେ ସମସ୍ୟା ସୃଷ୍ଟି କରିଥାଏ। ତାପରେ ଆସିଲା ଆଳୁ। ଆଳୁକୁ ଆପଣ ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କରିପାରିବେ। ଆଳୁ ଖାଇବା ଦ୍ୱାରା ମଧ୍ୟ ବହୁ ପରିମାଣର ଓଜନ ବଢ଼ିଥାଏ। ଏଥିରେ ଶ୍ୱେତସାର ମାତ୍ରା ବହୁ ପରିମାଣର ଥାଏ, ଯାହାକି ଓଜନ ବଢ଼ାଇବାରେ ବହୁତ ସାହାଯ୍ୟ ହୋଇଥାଏ। ଆଳୁକୁ ସବୁବେଳେ ସିଝାଇକି ଖାଆନ୍ତୁ, ଅଧିକ ସିଝାଇକି ଖାଆନ୍ତୁ ନାହିଁ। ଓଜନ ବଢ଼ାଇବାକୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଅଧିକ ଲୋକ ଅଛନ୍ତି ଓଜନ ବଢ଼ାଇବାକୁ ଭାବି ବିଭିନ୍ନ ପ୍ରକାରର ଫାଷ୍ଟଫୁଡ଼ କିମ୍ବା ଜଙ୍କ ଫୁଡ଼ ଗୁଡ଼ାକ ଖାଇବାକୁ ଲାଗନ୍ତି। ଆପଣ ବିଲକୁଲ ବି ଏହି କାମ କରନ୍ତୁ ନାହିଁ। ଏମିତି କିଛି ଜିନିଷ ଖାଆନ୍ତୁ ନାହିଁ ଯାହାକି ଆପଣଙ୍କୁ ଡାଇଜେସନ୍ କରିବାକୁ ପ୍ରୋବ୍ଲେମ୍ ହେବ। ଏହା ଛଡ଼ା ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଓଜନ ବଢ଼ାଇବାକୁ ବିଭିନ୍ନ ପ୍ରକାରର ମେଡ଼ିସିନ କିମ୍ବା କ୍ୟାପସୁଲ୍ ଖାଇବାକୁ ପସନ୍ଦ କରନ୍ତି। ଏହା କେବେ ବି ଆପଣ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଏହା କରିବା ଦ୍ୱାରା କିଛି ସମୟ ମାତ୍ର କାମ କରିଥାଏ, ପରେ ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ଓଜନ ବଢ଼ାଇବା ସହଜ କାମ ନୁହଁ। କିଛି ଲୋକଙ୍କ ପାଖରେ ମୋଟାପଣ କିମ୍ବା ପତଳାପଣ ଜେନେଟିକ୍ ହୋଇଥାଏ, ଯାହା ଜନ୍ମର ଏହି ପ୍ରକାର ସମସ୍ୟା ଥାଏ। ଏଥିପାଇଁ ଜୋର ଜବରଦସ୍ତ ଆପଣ ଓଜନ ବଢ଼ାଇବାକୁ ଚେଷ୍ଟା କରିବେ ନାହିଁ। ଆପଣ ଯଦି ଏହା କୁହାଯାଇଥିବା କଥା ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ନିଶ୍ଚୟ ଓଜନ ବଢ଼ାଇ ପାରିବେ। ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।